ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ କେମିତି ସବୁ ପାଗ ହେଇଛି ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କ ପଟେ ମଧ୍ୟ ବହୁତ ଜୋରେ ଲଘୁଚାପ ହେଇଥିବ, ବହୁତ ଜାଗାରେ ହେଇଛି ଏମିତି। ତେଣୁ 3-4 ଦିନ ହେଲା ବର୍ତ୍ତମାନ ଲଘୁଚାପ ଲାଗି ରହିଛି। ତ ସକାଳୁ ସକାଳୁ କିଛି କରିବାକୁ ଇଚ୍ଛା ହେଉନି। ଲାଇନ୍ ତ ପ୍ରାୟ ଟାଇମ୍ ରହୁନି, ଲାଇନ୍ ପଳାଉଛି, ପୁରା ଅନ୍ଧାର ହେଇଯାଉଛି ଘର। ତ ଯାହା ବି ହଉ, ଯେମିତି ହେଲେ ସକାଳ ଟିଫିନ୍ କରିବାକୁ ପଡ଼ିବ, ଯାହା ହେଲେ ଖାଇବାକୁ ପଡ଼ିବ, ପୁଣି ରୋଷେଇବାସ କରିବାକୁ ପଡ଼ିବ। ତ ଆଜି କ'ଣ ରହିଛି ସକାଳର ଟିଫିନ୍, କ'ଣ ଖାଇଛୁ ଆଉ କେମିତି କ'ଣ, ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବେ। ଆଉ ଫାଷ୍ଟ ଦେଖିବା କେମିତି ପାଗ ଅଛି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବର୍ଷା ଲାଗି ରହିଛି। କେମିତି ପାଗ ହେଇଛି ଦେଖୁଛନ୍ତି ତ? ପ୍ରାୟ ଜାଗାରେ ଏମିତି ହିଁ ହେଉଛି, ଲଘୁଚାପ ହେଇଛି। ତ ଆମର ମଧ୍ୟ ଏଠି ଏମିତି ହେଇଛି। 4 ଦିନ ହେଲା ବର୍ଷା ହେଲାଣି। ଛୁଆମାନଙ୍କର ସ୍କୁଲ ଖୋଲିଯିବ, ସେମାନେ ଯିବା ପାଇଁ ଭାରି ସମସ୍ୟା ହେବ। ଆଉ ଲୁଗାପଟାଟା ମଧ୍ୟ ଶୁଖିଛି ଯେ ଘରକୁ ବିଲକୁଲ ନେଇକି ଆସି ହେଉନି, କାହିଁକିନା ଜାଗା ହିଁ ନାହିଁ ଘରେ ଶୁଖେଇବାକୁ। ତେଣୁ ଟିକେ ଭଲ ପାଗ ହେଇଗଲା ପରେ ତାକୁ ନେଇ ଆସିବି ଚିପୁଡ଼ିକିରି। ତ ଏମିତି ଭାବରେ ପାଗ ହେଇକି ରହିଛି। ତ ଏଇ ପାଗରେ ଟିକେ ଚା ତ ନିହାତି ଦରକାର। ଚା ଟିକେ ସକାଳୁ କରିଦେଲି, ସମସ୍ତଙ୍କୁ ଦେଇଦେଲି ଆଉ ମୁଁ ମଧ୍ୟ ନିଜେ ଚା ଟିକେ ନେଇ ଆସିଲି ଟପ୍ ବିସ୍କୁଟ୍ରେ ଖାଇବା ପାଇଁ। ଆପଣ ଜାଣିଛନ୍ତି, ମୋତେ ଟପ୍ ବିସ୍କୁଟ୍ ବହୁତ ପସନ୍ଦ। ଖାଇସାରିଲା ପରେ ଯାଇକି କିଛି କରିବି। ତ ମା କହିଲେ, "ମୋତେ ଟିକେ ଦେ, ମୁଁ ଆଳୁ କାଟିଦେବି, ଆଳୁ ଭାଜି ଦେବୁ।" ତ ମୁଁ କହିଲି, "ହଁ, ନିଶ୍ଚିତ କାଟିଦିଅ ଟିକେ।" ତେଣୁ ମା ଆମର ଆଳୁ କାଟିଦେଲେ, ମୁଁ ଆସିକି ଟିକେ ଆଳୁ ଭାଜିଦେଲି। ତ ବାପା ଆମର ରୁଟି ଖାଇସାରିଲେଣି କ୍ଷୀରରେ, ତାଙ୍କୁ ଦେଇଦେଲିଣି ରୁଟି। ଆଉ ଝିଅ ମଧ୍ୟ ଟୁଇଙ୍କିଲ୍ ଆମର ଖାଇ ତ ପାରିବନି, ସେ ପିଲା ଲୋକ, ଜାଣିପାରିବନି। ତେଣୁ ତାକୁ ଛତୁଆ ମଧ୍ୟ ଖାଇବାକୁ ଦେଇଦେଇଛି। ଆଉ ଆଳୁ ଯେଉଁ ଭଜା ହେଉଛି ଆମେ ଖାଇବା ପାଇଁ। ତ ତା ବାବାଙ୍କର ତ ପରଟା ଫେଭରାଇଟ୍। ପରଟାକୁ ଆଳୁ ଭଜା ସେ ବହୁତ ପସନ୍ଦ କରନ୍ତି। ତ ମୁଁ କାଲି କରିପାରିନଥିଲି ପରଟା, ଆଉ ରୁଟି ଥିଲା। ଆଉ ବାସି ରୁଟି ସହିତ ଖାଇବାକୁ ଆଳୁ ଭଜା ମୋତେ ତ ବହୁତ ଭଲ ଲାଗେ। ଆଉ ସେ ରୁଟି ଟିକେ ଖାଇବାକୁ ପସନ୍ଦ କରନ୍ତି, ଆଜି ଚଳେଇଦେବେ, ମୁଁ ତାଙ୍କୁ କହିଲି। ଆଉ ଏବେ ରୁଟିକୁ ଆଳୁ ଭଜା ମୁଁ ସମସ୍ତଙ୍କୁ ଦେଇ ଦେଇକି ନିଜେ ମଧ୍ୟ ଟିକେ ଖାଇନେବି। ତ ସାଙ୍ଗମାନେ, ପୁଣି ଦ୍ୱିପହର ରୋଷେଇ ରହିଛି। କ'ଣ ସବୁଦିନ ମଣିଷ ଜୀବନରେ ଏଇଟା ହିଁ ନିହାତି ଦରକାର, କ'ଣ ଖାଇବା, କ'ଣ କରିବା। ସକାଳ ପାଇଲେ ମଣିଷର ଏଇଟା ହିଁ ଚିନ୍ତା, କାହିଁକିନା ଆମେ ଖାଇବା ନା, ଖାଇବା ପାଇଁ ନିହାତି ବଞ୍ଚିବା ଯେତେବେଳେ ଖାଇବାକୁ ନିହାତି ପଡ଼ିବ। ତେଣୁ ଯାହା ବି ହେଲେ ଗୋଟେ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଦେଇଦେଲି। ଦେଇଦେଲା ପରେ ଆଉ ମୁଁ ନିଜେ ମଧ୍ୟ ଟିକେ ରୁଟି ଆଉ ଭଜା ଧରିକି ବସି ପଡ଼ିଲି, କାହିଁକିନା ମୋତେ ବାସି ରୁଟିରେ ଭଜା ଖାଇବାକୁ ବହୁତ ଭଲ ଲାଗେ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ମୁଁ ଅଲଗା କୌଣସି ଜିନିଷକୁ ଆଉ ଏତେ ଇଣ୍ଟରେଷ୍ଟ ହେଉନି, ଦେହ ପ୍ରାୟ ଟାଇମ୍ ଖରାପ ହେଇଯାଉଛି। ତେଣୁ ରୁଟିକୁ ଆଉ ଭଜା ଭଜି ଟିକେ ହେଇଗଲେ ବହୁତ ଭଲ ଲାଗେ।